ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ନା ବହୁତ ସୁନ୍ଦର ପାଗ ଦେଇଥାଏ, ତ ମୋ ଇଚ୍ଛା ହେଲା ମୁଁ ଆଜି ଟିକେ ବରା କରିବି ଆଉ ଚକୁଳି ପିଠା କରିବି। ତ ଯେହେତୁ ମୁଁ ଶିଖିନି, ତ କ'ଣ କରିବି? ଖାଇବାକୁ ତ ମନ ହେଉଛି, ଯାହା ହେଲେ ବି ମୋତେ କରିବାକୁ ପଡ଼ିବ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଷ୍ଟେପ୍ ନେଇଛି କରିବା ପାଇଁ, ତ ମୁଁ ମାଇଣ୍ଡ ମେକଅପ୍ କରିଦେଇଛି ମୁଁ କରିପାରିବି। ସେଥିପାଇଁ ମୁଁ ବିରି, ଅରୁଆ ଚାଉଳ ତାକୁ ବତୁରି ଦେଇଛି। ଆଉ ହେଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କଲି। ଗ୍ରାଇଣ୍ଡିଙ୍ଗ ଫାଷ୍ଟ ମୁଁ ଯେହେତୁ ଜାଣିନପାରିଲି, ଫାଷ୍ଟଟା ମୋର ପାଣିଆ ପାଣିଆ ହେଇଗଲା। ତ ମୁଁ ସେଥିପାଇଁ ତାକୁ ନେକ୍ସଟ କରେକ୍ସନ୍ କରିଦେଇଛି ଆଉ ଜାଣିପାରିନଥିଲି ଯେହେତୁ। ତାପରେ ଏବେ ମୁଁ ବରା ପାଇଁ ପ୍ରସ୍ତୁତି କରିଦେଇଛି ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର ଆଉ କିଛି ଖାଇବା ସୋଡ଼ା। ତାକୁ କିଛି ସମୟ ଆଉ ସୁଜି, ତାକୁ କିଛି ସମୟ ମିକ୍ସ କରିସାରିଲା ପରେ ମୁଁ କିଛି ସମୟ ତାକୁ ରଖିଦେଲି। ରଖିସାରିଲା ପରେ ତେଲ ଗରମ କରିଦେଲି। ତେଲ ଗରମ କରିଲା ପରେ ମୁଁ ବରାକୁ ଚଲେଇଲି। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ମୁଁ କ'ଣ ଭାବୁଛି, ମୁଁ କେମିତି କ'ଣ କରିବି, ଗୋଲ କରିବି ନା ନାହିଁ, ହସ ଲାଗୁଛି। ତ ସେଥିପାଇଁ ମୁଁ ଫାଷ୍ଟ ଗୋଟେ ମୋତେ ଲାଗିଲା ଇଏ ବରା ନା ଅଣ୍ଡା। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ତ ସେଥିପାଇଁ ମୋତେ ମୋ ପାଇଁ ବି ବରା, ଆପଣମାନଙ୍କୁ ତ ଦେଖାଯାଉଥିବ। କ'ଣ ଖରାପ କମେଣ୍ଟ ଦେବେନି ପ୍ଲିଜ୍। ମୁଁ ନେକ୍ସଟ ଟାଇମ୍ ବହୁତ ଭଲ କରିବି। ଆଉ ତା ପାଇଁ ମୁଁ ସାଙ୍ଗେ ସାଙ୍ଗେ ଚକୁଳି ପିଠା କରିଦେଲି। ଚକୁଳି ପିଠା ତାକୁ ଗୋଲ, ସେ ତାର ସେପ୍ଟା ଠିକ୍ ସେ ହେଲାନି, ଗୋଲ ହେଇପାରିଲାନି। ତ ସରି, ମୋତେ କିଛି ଖରାପ କମେଣ୍ଟ ଦେବେନି। ମୁଁ ନେକ୍ସଟ ଟାଇମ୍ କିନ୍ତୁ ବଢ଼ିଆ ସେ ଗୋଲ ସେପ୍ କରିବି ବୋଲି ମୋର ଆଶା ରଖିଛି, ଯେହେତୁ ମୋର ଆଜି ଫାଷ୍ଟ ମୁଁ କରିବି। ଆଉ ତା ମୋତେ ପିଠା ସାଥିରେ ମୋତେ ଗୁଡ଼ ଖାଇବାକୁ ଭଲ ଲାଗେ। କମେଣ୍ଟ ମୋତେ କିନ୍ତୁ